ଆଜ୍ଞା କଥାର ଅଛି ମାଙ୍କଡ଼ ହାତରେ ଶାଳ ଗ୍ରାମ। ଠିକ୍ ଯେମିତି ଆମ ଓଡ଼ିଶାର ପରିସ୍ଥିତି ନା ଠିକ୍ ସେମିତି ହେଇଛି। ଦେଖୁନାହାନ୍ତି ମାନେ ମାଙ୍କଡ଼ ହାତରେ ଶାଳ ଗ୍ରାମର ଅର୍ଥ କ'ଣ? ମାନେ ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଯାହା ପାଖରେ କି ଆଇନ ବ୍ୟବସ୍ଥା କିଛି ନାହିଁ। ବର୍ତ୍ତମାନ ଗୋଟେ ପିଲାକୁ ପିଟି ପିଟି ମାରିଦେଲେ ବାଲିଅନ୍ତାରେ ଯେ ମୁଖ୍ୟମନ୍ତ୍ରୀ ସେତେବେଳେ ଯାଇକି ପଶ୍ଚିମବଙ୍ଗରେ ସିଏ ମୁଖ୍ୟମନ୍ତ୍ରୀ ବାଛୁଛନ୍ତି। ମାନେ ତୁମେ ଜାଣିପାରୁଥିବ ଏଇଠୁ ମାନେ ଆମ ଓଡ଼ିଶାର ମାନେ ଆଇନ କେଉଁ ଦିଗକୁ ଗଲାଣି। ଆଉ ମୁଖ୍ୟମନ୍ତ୍ରୀ ଯାଇକି ସେଠି ଝାଲ ମୁଢ଼ି ଖାଉଛନ୍ତି। ଏଇଟା ଆମ ଓଡ଼ିଶାର ସରକାରର ମାନେ ତା ସରକାର ବିଜେପି ସରକାରର ଏଇଟା ହେଲା ତା ସରକାର। ଏଠି ଗୋଟେ ପିଲାକୁ ଦିନ ଦୁଇ ପରେ ପିଟି ପିଟି ମାରିଦେଲେ ଝିଅମାନେ କହୁଛନ୍ତି ନା କ'ଣ ସିଏ ଆମକୁ ରେପ୍ କରିଦେଲା, ସିଏ ଆମକୁ କରି ପକେଇଲା, ଏଠି କଲା ସେଠି କଲା। ଏତେ ମିଛ କଥା କହିକି ଝିଅମାନେ ଗୋଟେ ପିଲାକୁ ଫସେଇ ଦେଇକି ଆଜି ଜୀବନରେ ମାରିଦେଲେ। ସେ ଝିଅମାନଙ୍କୁ ଭଗବାନ ଏତିକି ମୁଁ ପ୍ରାର୍ଥନା କରୁଛି ମାନେ ସାରା ଜୀବନ ପର୍ଯ୍ୟନ୍ତ ଏଟାକୁ ବାହା ସାହା କେହି ନ ହୁଅନ୍ତୁ। ସେ ଖାଲି ପିଲାଙ୍କ ପାଇଁ ଖାଲି ତାଙ୍କ ଜୀବନଟା ଯାଉ, ଖାଲି ପିଲାଙ୍କ ମାନେ ତାଙ୍କୁ ଖାଲି ଉପଭୋଗ କରନ୍ତୁ। ଏତିକି ଖାଲି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ଯେଉଁ ପିଲା ପାଇଁ ମାନେ ସେ ଆଜି ଏତେ କଥା ହେଇଛି ସେଇ ପିଲାକୁ ମାନେ ଜୀବନ ଯାଇଛି। ମୁଁ ଏତିକି ଖାଲି ଭଗବାନ ପାଖରେ ପ୍ରାର୍ଥନା କରୁଛି ସେ ଝିଅମାନଙ୍କୁ କେଉଁଠି ବି ଯେମିତି ଜାଗା ନ ମିଳୁ, ନର୍କରେ ବି ଜାଗା ନ ମିଳୁ। ରହିଲି, ଜୟ ଜଗନ୍ନାଥ। ଆଉ କାଲିଠାରୁ ଭିଡ଼ିଓ ଦେଖି ଦେଖି ମାନେ ମନଟା ଟୋଟାଲ ଭଲ ଲାଗିଲାନି, ବାଧ୍ୟ ହୋଇ ଗୋଟେ ଭିଡ଼ିଓ କଲି। ତ ପବ୍ଲିକ୍ ନିଶ୍ଚୟ ଏହାର ପ୍ରତିବାଦ କରୁଛନ୍ତି, କରିବେ ଆଗକୁ। ରହିଲି।